ଜୟ ଯାତ୍ରା କରିଥିଲେ ଯେଟେଲାଇଟ ହେବା ପାଇଁ ମୁଁ ମଧ୍ୟ ପୂର୍ବରୁ ଯୋଗ ଦେଇଥିଲି ସେଥିରେ ଆପଣ ଯୋଉ ଜନଜାଗରଣ ମଞ୍ଚ କରିଥିଲେ କେନ୍ଦୁଝର ଯୋଡ଼ିଥିଲେ ମୁଁ ଖସିପୁରା ଅଞ୍ଚଳର ଏକ ସାଧାରଣ ନାଗରିକ ହିସାବରେ ଆପଣ ମୋର ମତ ବ୍ୟକ୍ତ କରିବାକୁ ଚାହୁଁଛି ତେଣୁ ଏଇ ଯୋଉ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ଯେଭଳି ଭାବରେ ଯୋଉ ଉତ୍ତର ଦାୟିତ୍ୱ ନେଇଛନ୍ତି ଯୋଉ ଗୁରୁ ଦାୟିତ୍ୱକୁ ନେଇଛନ୍ତି ଏବଂ ଲୋକଲୋଚନକୁ ଆଣୁଛନ୍ତି ଅନେକ ସମସ୍ୟା ହଉ ଏବଂ ସାଧାରଣ ଜନତାର କଥା ହଉ ଗରିବ ଖଟିକିଆର କଥା ହଉ କୃଷକ ର କଥା ହଉ ଏବଂ ଅ ସବୁ ବର୍ଗର ଲୋକଙ୍କୁ ଯେଭଳି ଭାବରେ ଛୁଇଁ ପାରୁଛନ୍ତି ଏବଂ ସବୁ ବର୍ଗର ଲୋକଙ୍କ କଥାକୁ ଗଣମାଧ୍ୟମ ଆଗରେ ବା ସମଗ୍ର ବିଶ୍ୱ ଆଗରେ ଯେଭଳି ଭାବରେ ଉପସ୍ଥାପନ କରିପାରୁଛନ୍ତି ସେଥିପାଇଁ সাধু সাধুবাদ দৌচি এবং তার শ্রেয় আপন কু য আপনার সম্পাদক হিসাবে তার মধ্যে যেভাবে ভাব বিশ্লেষণ করছেন পর্যালোচনা করছেন বা তর্জমা করছেন অতি পরিপঙ্খন কলে যদি পর্যালোচনা কলে দেখা অনেক সমস্যা আপনার সামনে কু আছেন କିନ୍ତୁ ଅତ୍ୟନ୍ତ ଦୁଃଖ କ୍ଷୋଭର ସହକାରେ କହିବାକୁ ପଡୁଛି ଆଜି ପରିତାପର ସହ କହିବାକୁ ପଡୁଛି ଅନେକ ଆପଣଙ୍କର ପ୍ରତିନିଧି ଆସନ୍ତି ଖରାପ ବର୍ଷାରେ କୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ଖାତିର ନକରି ତିଳମାତ୍ର ଖାତିର ନକରି ଅନେକ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଥାନ୍ତି ଯୋଉଠି ଅପହଞ୍ଚ ଜାଗା ସେଠି ଆପଣଙ୍କର ପହଞ୍ଚ ଥାଏ ସେଠି ଯାଇ ଲୋକଙ୍କର ସମସ୍ୟାକୁ ଆପଣ ସାମ୍ନାକୁ ଆଣିଥାନ୍ତି ଏ ତେଣୁ ଅନେକ ସମୟରେ ମଧ୍ୟ ଏମିତି ହେଇଛି ଅନେକ ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏ ସେ ପ୍ରସଙ୍ଗକୁ କିଛି ମାତ୍ରାରେ ଅଣଦେଖା କରାଯାଇଛି ଯୋଉଟା କି ଆପଣଙ୍କର ହୁଏତ ଏବେ ସାଟେଲାଇଟ୍ ଯିଏ କୁ ଅପଗ୍ରେଡ ହଉଛି ସେଥିପାଇଁ ହୁଏତ ପ୍ରସାରିତ ହେଇପାରିନି କି କଣ ହେଇଛି ଅନେକ ଗୁଡିଏ ସମସ୍ୟା ମୁଁ ଦେଖିଛି ଅନେକ ଗୁଡିଏ ସାଧାରଣ ଆମ ଅଞ୍ଚଳର ସମସ୍ୟା ହଉ କେନ୍ଦୁଝର ଅ ଭଳି ଏକ ଖଣି ପ୍ରାଚୁର୍ୟ ଭରା ଘସି ପୁରା ଆନନ୍ଦପୁର ସବ ଡିଭିଜନର ଏକ ସମସ୍ୟା ବହୁଳ ଜାଗା ତାର ମଧ୍ୟ ଶାଣିତ ଉଚିତ ତେଣୁ ଏସବୁ ସମସ୍ୟା ଅନେକ ଜାଗାରେ କିଛି ପ୍ରସାରିତ ହେଇପାରୁନାହିଁ ତେଣୁ ସେଥିପାଇଁ ଦୁଃଖର ସହକାରେ କହୁଛି ଏଥିପ୍ରତି ଟିକେ ଯତ୍ନ ଦେବାଶିଷ ବାବୁ ଆପଣ ନିଶ୍ଚିତ ରୁହନ୍ତୁ ଆମେ ଅଛୁ ଏଇଥିପାଇଁ ଗୋଟିଏ କଥା ମୁଁ ସ୍ପଷ୍ଟ ଦେବାଶିଷ ବାବୁ ଆପଣଙ୍କୁ କହିବାକୁ ଚାହୁଁଛି ଇଏ ଗଣମାଧ୍ୟମ ଆମ ପାଇଁ କେବଳ ପେସା ନୁହେଁ ଇଏ ଆମର ନିଶା ଲୋକଙ୍କ ସମସ୍ୟାକୁ ବିନା ଦ୍ୱିଧାରେ ବିନା ଚିନ୍ତାରେ ବିନା ଡରରେ ବିନା ଚାପରେ ଉଠେଇବା ପାଇଁ ଆମେ ଅର୍ଗସ୍କୁ ଆରମ୍ଭ କରିଛୁ ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୋର ଜୀବନର ଆରମ୍ଭ ସାମ୍ବାଦିକତାରୁ ହେଇଛି ମୋ ଜୀବନର ଶେଷ ବି ସାମ୍ବାଦିକତାରେ ହେବ ନା ମୋତେ ବ୍ୟବସାୟ କରିବାର ଅଛି ନା ମୋତେ ରାଜନୀତି କରିବାର ଅଛି ଗୋଟିଏ ବିଷୟ ହେଲା ଯଦି ଆମେ ଲୋକଙ୍କ ସମସ୍ୟାକୁ ଉଠାଇ ପାରିବୁ ନାହିଁ ତାହେଲେ ଗଣମାଧ୍ୟମ ଭାବରେ କାମ କରିବାର ଅଧିକାର ବି ଆମ ପାଖରେ ନାହିଁ আপোন য' প্ৰসংগ কওঁ গোটেই সীমা অঁ লোকমানক আম পাখে যেতিকি শক্তি অসংগ কু উঠে তাক লিখিব পাৰিব তাক এডিট কৰিব পাৰিব তাক দেখাইপৰা ব্যৱস্থা তিয়াৰী কৰিব পাৰিব আপোনাৰ যদি স্পেচিফিক মতে হোৱাটছআপ মাধ্যমতে কয় এই প্ৰসংগটা উঠবা দৰকাৰ কি এই প্ৰসংগ আপোনাৰ ৰিপ'ৰ্টৰ আছিলে এইটা দেখিনি নিশ্চিত ভাৱে তাক দেখাইপৰা আমি প্ৰয়াস কৰোঁ মই ଖୋଲା ମନରେ ପ୍ରତି ସପ୍ତାହରେ ଏଇଥିପାଇଁ ଠିଆ ହେଉଛି କାରଣ ଆମେ ଜଗୁଆଳି ମିଡ଼ିଆ ନୁହେଁ ସମ୍ପାଦକ କ'ଣ ଭାବିଲା ସେଇଟା ପ୍ରସଙ୍ଗ ନୁହେଁ ଏଇଟା ପ୍ରସଙ୍ଗ ଯାହା ଦେବାଶିଷ ବାବୁ ଆପଣ ଯାହା କହିଲେ ଆପଣଙ୍କ ମାଧ୍ୟମରେ ଅର୍ଗସର ଦର୍ଶକମାନଙ୍କୁ ସାଢ଼େ ଚାରି କୋଟି ଓଡ଼ିଆ ସେ ଯେଉଁଠି ଥାଉ ସେମାନଙ୍କର ପ୍ରସଙ୍ଗ ଉଠାଇବା ପାଇଁ ଅର୍ଗସର ଉତ୍ପତ୍ତି ଆଉ ଏ ପ୍ରସଙ୍ଗ ଆମେ ଉଠାଇବା ପାଇଁ बाधा बंधक नहीं हाँ आमर मैनेजमेंट र स्किल आमर मैनेजमेंट रक्ति कौटिना कौटिमर लाकुना थपेखा आम विफल किंतु ये न देखवा इंटेनसनाल नुहे न देख न देखा नुहे आउ कि असुविधा थी आपण स्पेसिफिक प्रसंग कथा कहतु मु प्रतिश्रुति दूची निश्चित भाव देख